ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁ ସମୟର ପ୍ରତୀକ୍ଷା ପରେ ଆଉ ଆପଣମାନଙ୍କର ପ୍ରତୀକ୍ଷା ବିଲକୁଲ ଶେଷ ହୋଇଛି, ତେଣୁ ଆପଣମାନଙ୍କର ନିଯୁକ୍ତି ଆସିସାରିଛି। ଓଡ଼ିଶା ଫାୟାରମ୍ୟାନ୍ ଏବଂ ଆଗ୍ନିକ ଗାଡ଼ି ଚାଳକର ନୋଟିସ୍ ଆସିସାରିଛି। ହେଲା, ଦେଖନ୍ତୁ, 826ଟି ଆପଣମାନଙ୍କର ଆଗ୍ନିକ ଏବଂ 116ଟି ଗାଡ଼ି ଚାଳକ ପଦବୀ ପାଇଁ ଅନଲାଇନ୍ ଆବେଦନ ପାଇଁ ଆହ୍ୱାନ କରାଯାଇଛି। 1 ସେପ୍ଟେମ୍ବର 2023ରୁ 30 ସେପ୍ଟେମ୍ବର ଆପଣମାନଙ୍କର ଡେଟ୍ ରହିବ। ହେଲା, ଆପଣମାନଙ୍କର ଯେଉଁ ସାଇଟ୍ସ ରହିଛି, ଓଡ଼ିଶା FSHGC, ଏଠି ଏଇ ଆପଣମାନଙ୍କର ସାଇଟ୍ ରହିଛି, ଏହି ସାଇଟ୍ରେ ଆପଣମାନଙ୍କୁ ଆବେଦନ କରାଯିବ, ଅନଲାଇନ୍ ହିଁ ଆବେଦନ ହେବ, ବୁଝିପାରିଲେ? ତେଣୁ ଆପଣମାନଙ୍କର ଦେଖନ୍ତୁ, ଏଇଟା ଅଲ୍ ଯେଉଁ ଓଡ଼ିଶାର ଯେଉଁ ଆମର ରହିଛି ଫାୟାରମ୍ୟାନ୍ର ପୋଷ୍ଟ ରହିଛି, ଆଗ୍ନିକ ଯେଉଁଟା 622 ଆମର UR, SC 113, ST 91, 826। ହେଲା, ତାପରେ ସେମିତି ଆମର ଯେଉଁ ଡ୍ରାଇଭର ସେମିତି ଏହିପରି ପଦ ରହିଛି 115ଟି। ହେଲା, ବୁଝିପାରିଲେଟି? ତେଣୁ ଆପଣମାନଙ୍କୁ ହେଉଛି ଦରମା ହାର ଆପଣ ଦେଖିବେ 19,900ରୁ, ମାନେ ଗ୍ରେଡ଼ ଗ୍ରୁପ୍ ଡି ଏଇଟା, ହେଲା, Cell 1ର। ହେଲା, ତେଣୁ ଆପଣମାନେ ଦେଖନ୍ତୁ, ପରୀକ୍ଷା ପାଇଁ ଆପଣମାନଙ୍କର କ'ଣ 25 ଏପ୍ରିଲ 2022 ଅନୁସାରେ ଆଗ୍ନିକ ପରୀକ୍ଷା ଏବଂ ଆପଣମାନଙ୍କର ସବୁକିଛି ମାଗଣା, କିଛି ଆପ୍ଲାଏ କରିବେ, ଫ୍ରି ଆପଣମାନେ ଆପ୍ଲାଏ କରିବେ। ହେଲା, ଆପଣଙ୍କ ବୟସ ସୀମା 1/1/2023 ସୁଦ୍ଧା, 1 ଜାନୁଆରୀ 2023 ସୁଦ୍ଧା 18ରୁ 25 ବର୍ଷ ବୟସ ହୋଇଥିବ, 5 ବର୍ଷ ଆପଣମାନଙ୍କୁ ରିଲାକ୍ସେସନ୍ ମିଳିବ। ତେଣୁ ଆପଣମାନେ କ'ଣ ମେନ୍ ହେଉଛି ଏଥିରେ, ଯେଉଁ କ'ଣ ଆପଣମାନଙ୍କ କ୍ୱାଲିଫିକେସନ୍ ଥିବା ଦରକାର, ପ୍ଲସ୍ ଟୁ ସାର୍ଟିଫିକେଟ୍ ଆପଣଙ୍କ ହୋଇଥିବା ଦରକାର, ଓଡ଼ିଆ ଆପଣମାନଙ୍କର ପାସ୍ କରିଥିବା ଦରକାର। ଯଦି ଆପଣମାନେ ହୋମ୍ ଗାର୍ଡ଼ର ଅଛନ୍ତି, ତାହେଲେ 3 ବର୍ଷ ଆପଣମାନଙ୍କର ସର୍ଭିସ୍ ହୋଇଥିବା ଦରକାର। ତା ସହିତ ହୋମ୍ ଗାର୍ଡ଼ କମାଣ୍ଡାଣ୍ଟକୁ ଆପଣମାନଙ୍କର କ'ଣ NOC ଫର୍ମ ନେଇକି ଆଣିବାକୁ ପଡ଼ିବ, ହେଲା, ସେଇଟା ତାଙ୍କର। ତେଣୁ ଆପଣମାନେ କହିବେ ଯେ ଗାଡ଼ି ଚାଳକଙ୍କ ପାଇଁ ସେହିଭଳି ପ୍ଲସ୍ ଟୁ ପାସ୍ ହୋଇଥିବା ଦରକାର, ହେଭି ଲାଇସେନ୍ସ ଥିବା ଦରକାର। ହେଲା, ଭାରିଜାନ ଯେଉଁଟା ହେଭି ଲାଇସେନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା'ପରେ ଆପଣମାନଙ୍କର ଫିଜିକାଲି ଫିଟ୍ ହୋଇଥିବା ଦରକାର, ବୁଝିପାରିଲେଣି? ତେଣୁ ଆପଣମାନଙ୍କର ଯେଉଁ ରିଟିନ୍ ପାଇଁ ଯେଉଁ ଜାଗା ଦେବ ନା, ରିଟିନ୍ ପାଇଁ ଯେଉଁ ଜାଗା, ସେ ଆପଣମାନଙ୍କ ପାଇଁ ଅନଲାଇନ୍ ଆପଣଙ୍କର ଜଣାଇ ଦିଆଯିବ, ବୁଝିପାରିଲେଣି? ସେଇଟା କିଏ ନିର୍ଦ୍ଧାରିତ କରିବ, ଯେଉଁ ଅଗ୍ନିଶମ ବିଭାଗ ଯେଉଁ ଆପଣମାନଙ୍କର ନିର୍ଦ୍ଧାରିତ କରିବ, ଆପଣ ପାଖକୁ ପଳାଇବ। ହେଲା, ତେଣୁ ଏଥିରେ କ'ଣ ଟୋଟାଲ୍ ଯେତିକି ପୋଷ୍ଟ ବାହାରିଛି, 7 ଗୁଣ ପିଲାଙ୍କୁ ଡାକିବ, ଆପଣମାନେ ଜାଣିଥିଲେ 7 ଗୁଣ ପିଲାଙ୍କୁ ଡାକିବ। ହେଲା, ତେଣୁ 100 ମାର୍କର କୋଶ୍ଚିନ୍କୁ 2 ଘଣ୍ଟା ସମୟ ମିଳିବ, ଯଦି ଗୋଟେ ଭୁଲ ହେଲା 0.25 ମାଇନସ୍ ମାର୍କିଂ, ବୁଝିପାରିଲେ? OMR ସିଟ୍ରେ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆପଣମାନଙ୍କର କାହା ପାଇଁ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ, ଇଂଲିଶ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, ଏଥିରେ ମ୍ୟାଥ୍ ଅଛି। ହେଲା, ଆପଣମାନଙ୍କର ଏଥିରେ ଯେମିତି ଆପଣମାନଙ୍କର ଥିଲା ମ୍ୟାଥ୍ ବି ରହିଛି, ଏଥିରେ ମ୍ୟାଥ୍ ରହିଛି, ରିଜୋନିଂ ବି ରହିଛି। ହେଲା, ଆପଣଙ୍କର ଆପ୍ଟିଚ୍ୟୁଡ଼୍ ବି ରହିଛି। ହେଲା, ସବୁକିଛି ଏଥିରେ ରହିବ। ତା ସହିତ ଆପଣମାନଙ୍କର ଯେଉଁ ଡ୍ରାଇଭରଙ୍କର ବି ସେମ୍, ହେଲା, ଯେମିତି କମ୍ପ୍ୟୁଟର ରହିଛି, IT ସ୍କିଲ୍ ରହିଛି, ଠିକ୍ ସେହିପରି ଆପଣମାନଙ୍କ ଟ୍ରେଡ୍ ଉପରେ କୋଶ୍ଚିନ୍ ରହିବ, ହେଲା, ଡ୍ରାଇଭିଂ ଉପରେ, ବୁଝିପାରିଲେ? କାରଣ ଫିଜିକାଲ୍ ଆପଣମାନେ ଦେଖନ୍ତୁ, ଯେତିକି ପିଲା ରିଟିନ୍ରେ ପାସ୍ କରିବେ, ହେଲା, 7 ଗୁଣ ପିଲା ଆପଣମାନଙ୍କୁ ଡକାଯିବ। ତେଣୁ ଫିଜିକାଲ୍ ଦେଲାବେଳକୁ ଆପଣମାନଙ୍କର କ'ଣ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇକି ଆସିବେ, କାରଣ 7-8 ଦିନ ରହିବାକୁ ପଡ଼ିବ। UR ପାଇଁ ଦେଖନ୍ତୁ, 168 cm, 55 କିଲୋ ଓଜନ, 79ରୁ 84 ଏକ୍ସପାଣ୍ଡ, ଆଉ SC ST ଯେଉଁ ପିଲା ଅଛନ୍ତି, 163 cm, 50 କିଲୋ, ଯେମିତି ଓଡ଼ିଶା ପୋଲିସ ଥିଲା ସେତିକି। ହେଲା, ଇଭେଣ୍ଟ ଦେଖନ୍ତୁ, ବହୁତ ଇଭେଣ୍ଟ ହେଲା, ବାଲିବସ୍ତା 63 କିଲୋ, 100 ମିଟର ବୋହିବାକୁ ପଡ଼ିବ, 60 ସେକେଣ୍ଡରେ ଆପଣମାନଙ୍କୁ ପୁରା କରିବାକୁ ପଡ଼ିବ। ହେଲା, ନହେଲେ ତା'ପରେ ଫେଲ୍, ଡାଇରେକ୍ଟ ଡିସ୍କ୍ୱାଲିଫାଏ, ରସି ଆପଣମାନେ ଚଢ଼େଇବାକୁ ପଡ଼ିବ 6 ମିଟର। ହେଲା, 6 ମିଟର ଚଢ଼ିବାକୁ ଆପଣ ଯଦି ନ ଚଢ଼ିପାରିବେ, ତାହେଲେ ଆପଣ ବି ଅନଫିଟ୍। ସୁଇମିଂ ଆପଣମାନଙ୍କର 100 ମିଟର, ହେଲା, 8 ମିନିଟ୍ ଟାଇମ୍ ମିଳିବ, 1600 ମିଟର 7 ମିନିଟ୍, ବହୁତ ଟାଇମିଂ। ଲଙ୍ଗ୍ ଜମ୍ପ 1.22, ବୁଝିପାରିଲେଟି? ଲଙ୍ଗ୍ ଜମ୍ପ ହେଉଛି 1.22, ଲଙ୍ଗ୍ ଜମ୍ପ ହେଉଛି କମ୍ ସେ କମ୍ 4 ଫୁଟ ଲଙ୍ଗ୍ ଜମ୍ପ ରହୁଛି। ତା'ପରେ ହାଇ ଜମ୍ପ ସେଇ ଆପଣମାନଙ୍କର 11 ଫୁଟ 12 ଫୁଟ ଭିତରେ ହାଇ ଜମ୍ପ ରହୁଛି। ଏହା ବ୍ୟତୀତ ଦେଖନ୍ତୁ, କ୍ରସ୍ କଣ୍ଟ୍ରି ରହିଛି 5 କିଲୋମିଟର, ହେଲା, 25 ମିନିଟ୍। ତେଣୁ 7ଟି ଆପଣମାନଙ୍କର ଇଭେଣ୍ଟ ରହିଛି, ତେଣୁ ଆପଣମାନେ ଟେନସନ୍ ନେବାର ନାହିଁ। ହେଲା, ଦେଖନ୍ତୁ, ଏଥିରେ ଫିଜିକାଲ ଯେଉଁମାନଙ୍କର କମଜୋର ଅଛି ସେମାନେ ପ୍ରାକ୍ଟିସ୍ କରନ୍ତୁ, ନହେଲେ ଯେଉଁମାନଙ୍କର ଫିଜିକାଲ ବି ମିଡ଼ିୟମ୍ ଅଛି ସେମାନେ ବଢ଼ିଆ ରିଟିନ୍ ପାଇଁ ମେହନତ କରନ୍ତୁ। ହେଲା, ଡ୍ରାଇଭିଂ ପାଇଁ ଦେଖନ୍ତୁ, ଆପଣମାନଙ୍କର ଗୋଟେ ବର୍ଷ ଯେବେଠୁ ଆପଣମାନଙ୍କର ଇଏ ପଡ଼ିଛି, ଆମର ଅନଲାଇନ୍ ଆବେଦନ ହେବ, ବିଜ୍ଞାପନ ବାହାରିଛି, ସେବେଠୁ ଆପଣଙ୍କର ଗୋଟେ ବର୍ଷର ବୈଧ, ମାନେ ଭେଲ୍ଡ ହେଭି ଲାଇସେନ୍ସ ଥିବା ଦରକାର। ହେଲା, ଆପଣ ଲର୍ଣ୍ଣିଂକୁ ବା ଲର୍ଣ୍ଣିଂକୁ ସେଇଟା ଟାଇମ୍ ମାନିଆଯିବନି ଲର୍ଣ୍ଣିଂ ଲାଇସେନ୍ସକୁ। ହେଲା, ତେଣୁ ଆପଣମାନଙ୍କର ଯେଉଁ ବର୍ତ୍ତମାନ ଯେବେଠୁ ଆପଣଙ୍କର ହେଭି ଲାଇସେନ୍ସ ମିଳିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଗଣତିରେ ନିଆଯିବ। ହେଲା, ତେଣୁ ଏହାପରେ ଡାକ୍ତରୀ ପରୀକ୍ଷା ହେବ ନର୍ମାଲ୍ ଆର୍, ତା'ପରେ NCC ସାର୍ଟିଫିକେଟ୍ ଆପଣମାନଙ୍କର ହେଲେ ମାର୍କ ମିଳିବ, ଆପ୍ଲାଏ କରିବାକୁ ହେଲେ
ଏଇ ଯେଉଁ ସାଇଟ୍ ଦେଇଛି ଆପଣମାନଙ୍କର ଏଇ ଆପ୍ଲାଏ ସାଇଟ୍ କରିବେ 1 ସେପ୍ଟେମ୍ବର ଆପଣ ସାଇଟ୍ ଖୋଲିବେ। ତେଣୁ ସବୁ ଆପଣମାନଙ୍କର ଯେଉଁ ପରୀକ୍ଷାପତ୍ର ପରୀକ୍ଷା ପାଇଁ ଆପଣମାନଙ୍କର ଯେଉଁ ନକଲ ଦେବାକୁ ପଡ଼ିବ, ଦେଖନ୍ତୁ ଅନଲାଇନ୍ ଆବେଦନ ପାଇଁ କ'ଣ ନକଲ ଦେବାକୁ ପଡ଼ିବ, ଆପଣ ଅନଲାଇନ୍ ଆବେଦନ ପାଇଁ ନକଲ ଯେଉଁଟା ପୋର୍ଟାଲରୁ ଡାଉନଲୋଡ଼୍ କରିବେ ହେଲା, ତା ସହିତ ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍ ସବୁକିଛି, ଆଉ ଆପଣ ଆପଣଙ୍କର ଯେଉଁ ଜାତିଗତ ପ୍ରମାଣପତ୍ର ହେଲା, ଜାତିର ଯେଉଁ ଆମର ଆପଣଙ୍କର ରହିଛି ତାକୁ ବି ଆପଣମାନଙ୍କର ଜେରକ୍ସ କରିକି ରଖିବେ, ଅରିଜିନାଲ ରଖିବେ। ତାପରେ ହେଭି ଲାଇସେନ୍ସ ରଖିବାକୁ ପଡ଼ିବ ଡ୍ରାଇଭର ପାଇଁ, ଯେଉଁମାନେ କ୍ରୀଡ଼ା ପ୍ରମାଣ, ଯେଉଁମାନେ ଗେମ୍ରେ ମାନେ ଗେମ୍ରେ ହରିକା ନ୍ୟାସନାଲ୍ ସାର୍ଟିଫିକେଟ୍ ଅଛି ସେମାନେ ଗେମ୍ ସାର୍ଟିଫିକେଟ୍ ଦେଇପାରିବେ, NC ସାର୍ଟିଫିକେଟ୍, ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯେଉଁଟା ଅଛି ଆମର ଡିଫେନ୍ସ ବାଲାଙ୍କ ପାଇଁ, ତାପରେ ଆପଣ ଆଧାର କାର୍ଡ଼, ଯେକୌଣସି ଫଟୋ ଲାଗିଥିବ ସେଥିରେ ଗୋଟେ ଆଡ୍ରେସ୍ ପ୍ରୁଫ୍ ସହିତ ଆପଣ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ ଦେଖାଇ ପାରିବେ ହେଲା ଏକ୍ଜାମ୍ ଟାଇମ୍ରେ। ତା ସହିତ ଆପଣମାନଙ୍କର 3ଟା ରିସେଣ୍ଟ ମାନେ ଏବେର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଯେଉଁ ଆପଣ ଯେତେବେଳେ ଦେଇଥିବେ, ଯେତେବେଳେ ଫର୍ମ ଅପଲୋଡ଼୍ କରିଥିବେ ସେଇଟା ରଖିବାକୁ ପଡ଼ିବ ହେଲା, ସେଲ୍ଫ ଆଟେଷ୍ଟେଡ୍ ସବୁକିଛି ଜେରକ୍ସର ରହିଥିବା ଦରକାର ହେଲା, ବୁଝିପାରିବେ। ତେଣୁ ଏସବୁ ଜିନିଷ ଆପଣ କରିବାକୁ ପଡ଼ିବ। ତେଣୁ 2021 ଆପଣମାନଙ୍କ ଅନୁସାରେ, ତେଣୁ ଆପଣମାନେ କ'ଣ ଏସବୁ ନିଯୁକ୍ତି ସମ୍ବନ୍ଧୀୟ ଏଇଠି ଆପଣ ଜାଣିପାରିବେ odisha.fshr.gov.in ହେଲା। ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ କେଉଁଠି ଆପଣମାନେ ଆବେଦନ ଖାରଜ କରାଯିବ, ଦେଖନ୍ତୁ ଯଦି ଭୁଲ ଭାଲ ଆପ୍ଲିକେସନ୍ କଲେ ହେଲା, ସତ୍ୟନ୍ଦ ପାଠ ଯେଉଁଟା ଆପଣ ଯେଉଁ ଡିକ୍ଲାରେସନ୍ ନକଲେ, ବୟସ ସୀମା ଯଦି ଠିକ୍ ନହୋଇଥିଲେ, ଶିକ୍ଷାଗତ ଯୋଗ୍ୟତା ନଥିଲେ, ଭୁଲ ମିଥ୍ୟା, ତେଣୁ ଏସବୁ ଜିନିଷରେ ଆପଣମାନଙ୍କର ହୁଏ। ତେଣୁ ନିଯୁକ୍ତି ପ୍ରକ୍ରିୟା ଦେଖନ୍ତୁ, ନିଯୁକ୍ତିରେ ଆପଣମାନଙ୍କର ସମୟ, ତାରିଖ, କେନ୍ଦ୍ର, ଲିଖିତ ପରୀକ୍ଷା ଯେଉଁ ଆପଣମାନଙ୍କର କେଉଁଠି କ'ଣ ଫିଜିକାଲ୍ ହେବ, କେଉଁଠି ରିଟିନ୍ ହେବ, ସେ ଆପଣମାନଙ୍କର ଅନଲାଇନ୍ ଆସିଯିବ ହେଲା। ଆଉ ଯେଉଁମାନେ ଆପଣମାନଙ୍କ ରିଟିନ୍ ଦେବେ, 3 ଗୁଣ ପିଲାଙ୍କୁ ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପାଇଁ ଡକାଯିବ, ଦେଖନ୍ତୁ ଏଇଠି ଲେଖିଛି 3 ଗୁଣ ପିଲାଙ୍କୁ ଡାକିବ ହେଲା। ଏହାପରେ ପ୍ରଥମେ ଶାରୀରିକ ମାପ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନେ ଶାରୀରିକ ଦକ୍ଷତା ବିବେଚିତ ହେବେ ହେଲା, ଶାରୀରିକ ଦକ୍ଷତା ପରେ ସେମାନଙ୍କ ମଧ୍ୟରୁ ମାନେ ଫାଇନାଲ୍ ମେରିଟ୍ ପାଇଁ ଚୟନ କରାଯିବ, ବୁଝିପାରିଲେ ଟି ହେଲା। ଯଦି କୌଣସି ମାନେ ନିଯୁକ୍ତି ମଣ୍ଡଳୀ କୌଣସି ପ୍ରାର୍ଥୀ କିଛି ତ୍ରୁଟି ପରିଲିଖିତ ହେଲା, ତାହେଲେ ସେ ପ୍ରାର୍ଥୀର ବୃତ୍ତିକୁ ରଦ୍ଦ କରିଦିଆଯିବ ହେଲା। ତେଣୁ ଆବେଦନ କରିବାକୁ ହେଲେ ଆପଣମାନଙ୍କର ଅନଲାଇନ୍ ଆବେଦନ ହିଁ କରିବେ ହେଲା। ପ୍ରଥମେ ଲଗ୍ଇନ୍ କରିବେ ଇମେଲ୍ ଆଇଡ଼ି ଓ ମୋବାଇଲ୍ ଫୋନ୍ ନମ୍ବର୍ରେ ହେଲା, ଲଗ୍ଇନ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର୍ ଆସିଯିବ, ରେଜିଷ୍ଟ୍ରେସନ୍ OTP ଅନୁସାରେ ଆପଣ ଲଗ୍ଇନ୍ କରିବେ ହେଲା। 3 ମାସରୁ କମ୍ ପୁରୁଣା, 3 ମାସରୁ ଅଧିକ ନଥିବ ସେ ଫଟୋ ଅପଲୋଡ଼୍ କରିବେ, ମୋବାଇଲ୍ରେ ଫଟୋ ନେବେନି ହେଲା, ପଛପଟେ ବ୍ୟାକ୍ଗ୍ରାଉଣ୍ଡ ଧଳା ହେଇଥିବା ଦରକାର, ଫଟୋ ଆକାର 51 mm ଏଇଭଳିଆ ଦରକାର ହେଲା, 75% ଆପଣ ମୁହଁ ଦେଖାଇଥିବା ଦରକାର ହେଲା, ଫଟୋ ଉଠାଇଲା ବେଳେ ଯେମିତି SSCରେ ଆପ୍ଲାଏ କରୁଛନ୍ତି ଚଷମା ଫସମା ନହେଲେ ସିଧା କ୍ୟାମେରା କ'ଣ ନେଇଥିବା ଦରକାର, ଆପଣ ଦସ୍ତଖତ ଯେଉଁ ଦସ୍ତଖତ ଆପଣଙ୍କର ଦସ୍ତଖତ ସେ ଦସ୍ତଖତ ଅପଲୋଡ଼୍ କରନ୍ତୁ, ତା ସହିତ ଫଟୋ ପରିଚୟ ପତ୍ର ଯେକୌଣସି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଯେକୌଣସି ଅପଲୋଡ଼୍ କରନ୍ତୁ, ଶିକ୍ଷାଗତ ଯୋଗ୍ୟତା, ଆବଶ୍ୟକ ପ୍ରମାଣପତ୍ର ଡାଉନଲୋଡ଼, ଡ୍ରାଇଭର ତାଙ୍କର ଭାରି ଆମର ହେଭି ଲାଇସେନ୍ସ ବି ଅପଲୋଡ଼୍ କରିବେ ହେଲା। ତେଣୁ ଆପଣ ଆବେଦନ ପତ୍ରକୁ ସେଭ୍ କରିପାରିବେ, ସେଭ୍ କରିକି ଭୁଲ ବି ଆପଣ ସୁଧାର କରିପାରିବେ ହେଲା, ଥରେ ସବମିଟ୍ ହୋଇଗଲା ପରେ ଆଉ ଆପଣ ଭୁଲ କରିପାରିବେ ମାନେ ଆପଣ ଯେତେ ଚେଷ୍ଟା କଲେ ବି ଆପଣମାନ ଭୁଲଟାକୁ ଆପଣ ଚେଞ୍ଜେସ୍ କରନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଯେକୌଣସି ପରୀକ୍ଷା ହେବ ଆପଣମାନଙ୍କୁ କହିବାକୁ ଚାହୁଁଛି, ପରୀକ୍ଷା ଦେବାକୁ ଯେଉଁମାନେ ଯାଉଛନ୍ତି ସେମାନେ ଭାବୁଥିବେ ନିଯୁକ୍ତି ବୋର୍ଡ଼ ଆପଣଙ୍କ ଯୋଗ୍ୟ ଭାବୁଛି ନାହିଁ, ଆପଣମାନଙ୍କର ଯଦି ତଥ୍ୟ ପ୍ରମାଣ ଯଦି କୌଣସି ସବୁକିଛି ଆପଣମାନଙ୍କ ପରେ ଯାଞ୍ଚ କରିଦିଆଯିବ ହେଲା। ତେଣୁ ଅନଲାଇନ୍ ଆବେଦନ କଲାବେଳେ କୌଣସି ସମ୍ମୁଖୀନ ହେଲେ ତାହେଲେ ଆପଣ ଏଇ ପୋର୍ଟାଲକୁ ଆପଣମାନେ କଲ୍ କରିପାରିବେ, ବୁଝିପାରିଲେ। ତେଣୁ ପରୀକ୍ଷାକୁ ସଫଳ ପାଇଁ ପ୍ରସ୍ତୁତି କରୁ, ନିଯୁକ୍ତି ବୋର୍ଡ଼ ଅନ୍ୟ କାହାକୁ ପ୍ରଭାବିତ କରନ୍ତୁ ନାହିଁ ହେଲା, କୌଣସି ଠକ ଦଲାଲ ମାନେ ପ୍ରଭାବରେ ଆସନ୍ତୁ ନାହିଁ, ତେଣୁ ଦେଖିପାରୁଛନ୍ତି ହେଲା, ବୁଝିପାରିଲେ ଏଠି। ତେଣୁ ଏଇଟା ଶେଷ ତାରିଖ ଏତିକି ରହିଛି 30 ସେପ୍ଟେମ୍ବର ଯାଏଁ, ତେଣୁ ଆପଣମାନେ ବଢ଼ିଆସେ ଆପଣମାନେ ଦେଖି ଚାହିଁକି ଫର୍ମ ଆପ୍ଲାଏ କରିନୁ, ତେଣୁ ଏଇଟା ବହୁତ ବଡ଼ ମୌକା ଆସିଗଲା, ଆପଣମାନେ ଜଲ୍ଦି ଆବେଦନ କରିନିଅନ୍ତୁ। ଜୟ ଜଗନ୍ନାଥ।